ବୌଦ୍ଧ ଜିଲ୍ଲାର ଏକମାତ୍ର ଶିକ୍ଷା ଅନୁଷ୍ଠାନ ବୌଦ୍ଧ ଡିଷ୍ଟ୍ରିକ୍ଟ ରାଜ ତରଫରୁ ବିଡିପିଏଲ୍ ବିଦ୍ୱାନ ନାମକ ଏକ ମେଧାବୃତ୍ତି କାର୍ଯ୍ୟକ୍ରମ ହାତକୁ ନେଇଯାଇଛି। ଆଗାମୀ ମେଟ୍ରିକ ପରୀକ୍ଷାରେ କେବଳ ଜିଲ୍ଲାର ହରଭଙ୍ଗା ବ୍ଲକରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ଜିଲ୍ଲାର ହରଭଙ୍ଗା ବ୍ଲକ ପୁରୁଣା କଟକ ଉଚ୍ଚ ବିଦ୍ୟାଳୟରେ ଏନେଇ ଏକ ଲୋକାର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀ ଗେନ୍ଦ୍ରା କୁଜୁରୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବିଡିପିଏଲ୍ ବିଦ୍ୱାନର ଲୋଗୋ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଇଓ ସନାତନ ଗାଣ, ବିଡିପିଏଲ୍ର ସିଓ ପ୍ରେମ କୁମାର କୋଜନିଆ, ଏଚ୍ଆର୍ ଅଶୋକ ଦାସଙ୍କ ସହ ବ୍ଲକର ସମସ୍ତ ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଡିପିଏଲ୍ର କର୍ମଚାରୀ ଉପସ୍ଥିତ ରହିଥିଲେ। ଆମର ହରଭଙ୍ଗା ବ୍ଲକରେ ଦଶମ ଶ୍ରେଣୀ ପାସ୍ କରିବା ତିନି ଜଣ ମେଧାବୀ ଛାତ୍ରଙ୍କୁ ଆମେ ଏହି ବର୍ଷ ପୁରସ୍କୃତ କରିବାର ଯୋଜନା ରଖିଛୁ, ଯାହାକି ପ୍ରଥମ ପୁରସ୍କାର ଆମେ ରଖିଛୁ 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 8,000 ଟଙ୍କା ଏବଂ ତୃତୀୟ ପୁରସ୍କାର ଆମେ 5,000 ଟଙ୍କା ରଖିଛୁ। ତା ସହିତ ଆମେ ତାଙ୍କୁ ଆପ୍ରିସିଏସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିବାର ଯୋଜନା ରଖିଛୁ। ଏହା ଏକ ନିଶ୍ଚିତ ଭାବରେ ଉତ୍ତମ ଯୋଜନା। ବିଡିପିଏଲ୍ ପ୍ରତିଷ୍ଠା ହେବା ପରଠାରୁ ହରଭଙ୍ଗା ବ୍ଲକରେ, ବୌଦ୍ଧ ଜିଲ୍ଲାରେ ସେ ତାର ପେରିଫେରିଆଲ ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳ ଦେବା ଯୋଜନା କରିଛନ୍ତି, ସ୍କୁଲ ବ୍ୟାଗ୍ ଯୋଜନା କରିଛନ୍ତି। ଅନ୍ୟାନ୍ୟ ଯୋଜନା ଭିତରେ ଇଏ ଏଇ ବର୍ଷ ପାଇଁ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ଏଇ ଏଇ ବର୍ଷର ଛାତ୍ରଛାତ୍ରୀ, ତା ଭିତରୁ ସର୍ବୋଚ୍ଚ ନମ୍ବର ରଖିଥିବା, ଭଲ କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ଏ ପୁରସ୍କାର ପ୍ରଦାନ କରାଯିବ। ଏହା ଏକ ଉତ୍ତମ ପଦକ୍ଷେପ। ଇଏ ଯୋଜନା ଫଳରେ ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ଆସିବ। ବିଦ୍ୟାଳୟର ବିଭିନ୍ନ ବିଦ୍ୟାଳୟମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ମନୋଭାବ ଆସିବ ଏବଂ ଏକ ଭଲ ପଦକ୍ଷେପ। ଆଗାମୀ ଦିନରେ ଆମେ ଅନୁରୋଧ ରଖିଛୁ ମଧ୍ୟ ବିଡିପିଏଲ୍ ପାଖରେ ଯେ ଏହି ବିଦ୍ୱାନ ଯୋଜନା କେବଳ ହରଭଙ୍ଗା ବ୍ଲକରେ ସୀମିତ ନ ରଖି ସମଗ୍ର ବୌଦ୍ଧ ଜିଲ୍ଲାକୁ ପ୍ରସାରିତ କରିବା ପାଇଁ।